ଇତିହାସର ପୃଷ୍ଠାଗୁଡ଼ିକ କେବଳ ସଂଖ୍ୟା ଆଉ ତାରିଖରେ ଭର୍ତ୍ତି ନୁହେଁ। ସେଥିରେ ଥାଏ ଅନେକ କାହାଣୀ, ଅନେକ ଦୁଃଖ। ଆଉ କିଛି କାହାଣୀ ଏମିତି ଥାଏ ଯାହା ଗୋଟିଏ ଜାତିର ଆତ୍ମାରେ ଏକ ଗଭୀର ଦାଗ ଛାଡ଼ିଯାଏ। ଆଜି ଆମେ ସେମିତି ଏକ ଦୁଃଖଦ ଅଧ୍ୟାୟ ବିଷୟରେ କଥା ହେବା। ଓଡ଼ିଶାର ଇତିହାସର ସବୁଠୁ କରା ପୃଷ୍ଠା 9 ଅଙ୍କ ଦୁର୍ଭିକ୍ଷ, 1866 ମସିହାର ସେହି ମହାଦୁର୍ଭିକ୍ଷ। ଏହି କଥାଗୁଡ଼ିକୁ ଶୁଣିଲା ପରେ କିଛି ସମୟ ପାଇଁ ଚୁପ୍ ହୋଇଯିବାକୁ ଇଚ୍ଛା ହୁଏ, ନୁହେଁ କି? ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଏହି କେଇପଦ କଥା ସେହି ଭୟାବହ ପରିସ୍ଥିତିର ଏକ ଛୋଟ ଝଲକ ମାତ୍ର। ତବେ ଆଜିର ଏହି ଆଲୋଚନାରେ ଆମେ କେବଳ ତଥ୍ୟ ଆଉ ଘଟଣାକ୍ରମ ଦେଖିବାନି, ବରଂ ସେହି ଘଟଣା ପଛରେ ଲୁଚି ରହିଥିବା ମଣିଷର କଷ୍ଟ, ତାର ଅନୁଭୂତିକୁ ବୁଝିବା ପାଇଁ ଚେଷ୍ଟା କରିବା। 10 ଲକ୍ଷ। ଏହା କେବଳ ଏକ ସଂଖ୍ୟା ନୁହେଁ, ଏହା ହେଉଛି ମୃତ୍ୟୁର ଏକ ଆନୁମାନିକ ଆକଳନ। କଳ୍ପନା କରନ୍ତୁ ତ, ସେତେବେଳର ଓଡ଼ିଶାର ପ୍ରତି 3 ଜଣର ଜଣେ ଲୋକ ଭୋକରେ ମରିଯାଇଛନ୍ତି। ଏକ ତୃତୀୟାଂଶ ଜନସଂଖ୍ୟା। ଏମାନେ କେବଳ ସଂଖ୍ୟା ନଥିଲେ, ଏମାନେ ଥିଲେ କାହାର ବାପା, କାହାର ମା, କାହାର ପୁଅ, କାହାର ଝିଅ। ଏହା ଥିଲା 10 ଲକ୍ଷ ସ୍ୱପ୍ନ ଆଉ କାହାଣୀର ଅନ୍ତ। ତେବେ ଚାଲନ୍ତୁ ପ୍ରଥମେ ସେହି ଲୋକମାନଙ୍କ କଥା ବୁଝିବା, ଯେଉଁମାନେ ଏହି ମହାବିପତ୍ତିର ସିଧାସଳଖ ସାମ୍ନା କରିଥିଲେ। ସେମାନେ କେମିତି ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ। ଯେତେବେଳେ ପେଟର ଭୋକ ସବୁ ସୀମା ଟପିଯାଏ ନା, ସେତେବେଳେ ସମାଜ, ନିୟମ, କାନୁନ କିଛି ବି ମାନେ ରଖେନି। ଲୋକେ ବଞ୍ଚିବା ପାଇଁ କ'ଣ କ'ଣ ନ କରିଛନ୍ତି। ଗଛର ଚେର, ପତ୍ର ଯାହା ପାଇଲେ ତାକୁ ହିଁ ଖାଇଲେ। ଆଉ କିଛି ଲୋକ ତ ଜାଣିଶୁଣି ଛୋଟ ଛୋଟ ଚୋରି କି ଅପରାଧ କରୁଥିଲେ। କାହିଁକି ଜାଣନ୍ତି? କାରଣ ସେମାନେ ଭାବୁଥିଲେ ଜେଲ୍ ଗଲେ ଅନ୍ତତଃ ପେଟକୁ ଦାନା ଦିଟା ତ ମିଳିବ। ଲକ୍ଷ ଲକ୍ଷ ଲୋକ ନିଜ ଭିଟା ମାଟି ଗାଁ ଛାଡ଼ିଦେଲେ। କେଉଁଆଡ଼େ ଯାଉଛନ୍ତି ଜଣାନାହିଁ, ବାସ୍ ଖାଲି ଦିମୁଠା ଖାଇବା ଆଶାରେ। ଏମିତି ଏକ ସଙ୍କଟ ସମୟରେ ସମାଜର ଯେଉଁ ଢାଞ୍ଚା ଥାଏ ତାହା ପୂରାପୂରି ଭାଙ୍ଗିଯାଏ। ଗୋଟେପଟେ ପୁରୀର କିଛି ବ୍ରାହ୍ମଣ ପୂଜକ ଏହି ସ୍ଥିତିର ଫାଇଦା ଉଠାଉଥିଲେ, ଆଉ ଅନ୍ୟପଟେ ଏହାର ସବୁଠୁ ବେଶି ଶିକାର ହେଉଥିଲେ ସମାଜର ତଳସ୍ତରର ଲୋକମାନେ, ଯେମିତିକି ଦିନମଜୁରିଆ, ହାଡ଼ି, ଡୋମ୍, ବାଉରୀ ସମ୍ପ୍ରଦାୟର ଲୋକେ ଆଉ ଚାଷ କାମ କରୁଥିବା ଲୋକମାନେ। କାରଣ ସେମାନଙ୍କ ପାଖରେ ଏହି ବିପଦରୁ ବଞ୍ଚିବା ପାଇଁ କୌଣସି ସମ୍ବଳ ହିଁ ନଥିଲା। ହେଲେ ଏବେ ଗୋଟେ ବଡ଼ ପ୍ରଶ୍ନ ଆସୁଛି ମନକୁ। ଏତେ ବଡ଼ ବିପର୍ଯ୍ୟୟ, ଏହା କ'ଣ କେବଳ ଗୋଟେ ମରୁଡ଼ି ପାଇଁ ହେଲା? କେବଳ ପ୍ରକୃତି ଦାୟୀ ଥିଲା? ନା ଏହା ପଛରେ ମଣିଷର ବି ହାତ ଥିଲା? ଚାଲନ୍ତୁ ଏହି ଦୁଃଖଦ କାହାଣୀ ପଛର କାରଣଗୁଡ଼ିକୁ ଟିକେ ଖୋଜିବା। ଆସନ୍ତୁ ଦେଖିବା କେଉଁ ମନୁଷ୍ୟକୃତ ଭୁଲ ଗୋଟେ ସାଧାରଣ ମରୁଡ଼ିକୁ ଏକ ମହାବିନାଶର ରୂପ ଦେଇଦେଲା। ଦେଖନ୍ତୁ, ଆରମ୍ଭ ତ ହେଇଥିଲା ଗୋଟେ ପ୍ରାକୃତିକ କାରଣରୁ, ମରୁଡ଼ି। ହେଲେ ସେଥିରେ ମିଶିଗଲା ମଣିଷର ଲୋଭ ଆଉ ସରକାରୀ ଅବହେଳା, ଆଉ ସେଇଠୁ ହିଁ ଏହା ଏକ ମହାବିପର୍ଯ୍ୟୟ ପାଲଟିଗଲା। କେମିତି? ଗୋଟେପଟେ ବେପାରୀମାନେ ଅଧିକ ଲାଭ ପାଇଁ ଓଡ଼ିଶାରୁ ଚାଉଳ ବାହାରକୁ ପଠାଇ ଚାଲିଥିଲେ, ଆଉ ଅନ୍ୟପଟେ ସରକାରଙ୍କର ଭୁଲ ନୀତି, ଜଳସେଚନର କୌଣସି ବ୍ୟବସ୍ଥା ନଥିବା, ଏସବୁ ମିଶି ଓଡ଼ିଶାକୁ ପୂରା ଅସହାୟ କରିଦେଲା। ଆଉ ସବୁଠୁ ଆଶ୍ଚର୍ଯ୍ୟ ଆଉ ଦୁଃଖର କଥା କ'ଣ ଜାଣନ୍ତି? ଯେଉଁ ବର୍ଷ ମରୁଡ଼ି ହେଲା, ଲୋକେ ଖାଇବାକୁ ପାଉନଥିଲେ, ଠିକ୍ ସେହି 1865 ମସିହାରେ ଓଡ଼ିଶାରୁ ଚାଉଳ ରପ୍ତାନି କମିବା ବଦଳରେ ଓଲଟା ବଢ଼ିଯାଇଥିଲା। କଳ୍ପନା କରିହେଉଛି, ମାଡ୍ରାସରେ ବେପାରୀମାନେ ଏଠୁ ଚାଉଳ ନେଇ ଫ୍ରେଞ୍ଚ କମ୍ପାନୀମାନଙ୍କୁ ବିକୁଥିଲେ ଆଉ ମୋଟା ଅଙ୍କର ଲାଭ କମୁଥିଲେ, ଆଉ ଏଠି ଓଡ଼ିଶାରେ ଲୋକମାନେ ଭୋକରେ ଛଟପଟ ହେଉଥିଲେ। କଥା କେବଳ ରପ୍ତାନିରେ ସରିନଥିଲା। ଏଠି ବେପାରୀମାନେ ଆଉ କିଛି ସରକାରୀ ଅଫିସର ମିଶି ଚାଉଳକୁ ଗୋଦାମରେ ଲୁଚେଇ ରଖିଲେ। ଏହାକୁ ଆମେ କହୁ କଳାବଜାରୀ। ଫଳରେ କ'ଣ ହେଲା? ବଜାରରେ ଚାଉଳର ଏକ କୃତ୍ରିମ ଅଭାବ ଦେଖାଗଲା, ଆଉ ଦାମ ପ୍ରାୟ 30 ଗୁଣା ବଢ଼ିଗଲା। ତେବେ ଭାବନ୍ତୁ, ଜଣେ ସାଧାରଣ ଗରିବ ଲୋକଟିଏ ସେତେବେଳେ କେମିତି ଚାଉଳ କିଣିଥାନ୍ତା? ଏହା ସମ୍ପୂର୍ଣ୍ଣ ଅସମ୍ଭବ ଥିଲା। ଆଚ୍ଛା, ଏସବୁ ଯେତେବେଳେ ଚାଲିଥିଲା, ସେତେବେଳେର ସରକାର ମାନେ ବ୍ରିଟିଶ ପ୍ରଶାସନ, ସେମାନେ କ'ଣ କରୁଥିଲେ? ଚାଲନ୍ତୁ ସେମାନଙ୍କର ସେହି ଭୟଙ୍କର ଭୁଲ ଆଉ ମାରାତ୍ମକ ବିଳମ୍ବ ଉପରେ ନଜର ପକାଇବା। ଏହି ଘଟଣାକ୍ରମକୁ ଦେଖିଲେ ଗୋଟେ କଥା ସ୍ପଷ୍ଟ ହେଉଛି, ପ୍ରତିଟି ପର୍ଯ୍ୟାୟରେ ଏହି ମହାବିପତ୍ତିକୁ ରୋକିବାର ସୁଯୋଗ ଥିଲା। ହେଲେ ପ୍ରତିଥର ପ୍ରଶାସନର ଅବହେଳା, ତାଙ୍କର ଭୁଲ ନିଷ୍ପତ୍ତି, ଆଉ ସବୁଠୁ ବଡ଼ କଥା ହେଲା ଡେରି କରିବା, ଏସବୁ ମିଶି ଲକ୍ଷ ଲକ୍ଷ ଲୋକଙ୍କର ଭାଗ୍ୟ ଲେଖିସାରିଥିଲା। ଯେତେବେଳେ ବି ସାହାଯ୍ୟ ପହଞ୍ଚିବା ପାଇଁ ବ୍ୟବସ୍ଥା ହେଲା, ସେତେବେଳକୁ ବହୁତ ଡେରି ହୋଇସାରିଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏହି ସଙ୍କଟ ଆରମ୍ଭ ହେଉଥିଲା, ସେତେବେଳେ କମିଶନର ରେଭେନ୍ସା ବଙ୍ଗଳା ସରକାରଙ୍କୁ କ'ଣ ରିପୋର୍ଟ ଦେଇଥିଲେ ଜାଣନ୍ତି? ସେ କହିଥିଲେ, ସବୁ ଠିକ୍ ଅଛି, ଓଡ଼ିଶାରେ ବହୁତ ଖାଦ୍ୟଶସ୍ୟ ଅଛି, ଚିନ୍ତା କରିବାର କିଛି ନାହିଁ। ବାସ୍ ଏହି ଗୋଟିଏ ମିଛ ରିପୋର୍ଟ ପରିସ୍ଥିତିର ପ୍ରକୃତ ଚିତ୍ରକୁ ସମ୍ପୂର୍ଣ୍ଣ ଭାବେ ଲୁଚେଇ ଦେଇଥିଲା, ଆଉ ହଜାର ହଜାର ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଥିଲା।
ଏହି ଦୁର୍ଭିକ୍ଷର ପ୍ରଭାବ କେବଳ ସେହି ସମୟରେ ସୀମିତ ନଥିଲା। ଏହା ଓଡ଼ିଶାର ସମାଜ ଉପରେ ଏମିତି ଏକ ଦାଗ ଛାଡ଼ିଗଲା ଯାହା ବହୁତ ବର୍ଷ ପର୍ଯ୍ୟନ୍ତ ଲିଭିଲାନି। ଚାଲନ୍ତୁ ଏହାର କିଛି ଦୀର୍ଘକାଳୀନ ପରିଣାମ ବିଷୟରେ ଜାଣିବା। ଏହି ସଂଖ୍ୟାଗୁଡ଼ିକୁ ଦେଖିଲେ ଗୋଟେ କଥା ପରିଷ୍କାର ହୋଇଯାଏ। ଦୁର୍ଭିକ୍ଷର ସବୁଠୁ ବଡ଼ ମାଡ଼ ସହିଥିଲେ ସମାଜର ଗରିବ ଆଉ ତଳସ୍ତରର ଲୋକେ। ଦେଖନ୍ତୁ, ଚାଷୀ, ଦିନମଜୁରିଆ ଆଉ ଛୋଟ ଛୋଟ କାରିଗରମାନେ ହିଁ ସବୁଠୁ ଅଧିକ ସଂଖ୍ୟାରେ ମରିଥିଲେ। ଏହାର ସିଧା କାରଣ ହେଲା ସେମାନଙ୍କ ପାଖରେ କୌଣସି ସଞ୍ଚୟ ନଥିଲା କି କୌଣସି ସମ୍ବଳ ନଥିଲା ଯାହା ସାହାଯ୍ୟରେ ସେମାନେ ଏହି ବିପଦର ମୁକାବିଲା କରିପାରିଥାନ୍ତେ। ଏହି ଦୁର୍ଭିକ୍ଷ ପରେ ଓଡ଼ିଶାର ସାମାଜିକ ଚିତ୍ର ବହୁତ ବଦଳିଗଲା। ଅନେକ ବ୍ରାହ୍ମଣ ପରିବାର, ଯେଉଁମାନେ ପାରମ୍ପରିକ ଭାବେ ଜମିର ମାଲିକ ଥିଲେ, ସେମାନେ ବି ପେଟ ପାଇଁ ନିଜ ଜମି ବିକିବାକୁ ବାଧ୍ୟ ହେଲେ। ଏହାଦ୍ୱାରା ଜମି ମାଲିକାନାର ପୁରୁଣା ଢାଞ୍ଚା ପୁରା ବଦଳିଗଲା। ଆଉ ଯେଉଁ ଲୋକମାନେ ଗାଁ ଛାଡ଼ି ପଳେଇଥିଲେ, ସେମାନଙ୍କ ଭିତରୁ ଅନେକ ଆଉ ଫେରିଲେନି। ଫଳରେ ଗୋଟେ ଗୋଟେ ଗାଁ ପୁରା ଖାଲି ହୋଇଗଲା, ଜନଶୂନ୍ୟ ହୋଇଗଲା। ଓଡ଼ିଶାର ଏହି ଭୟଙ୍କର ଦୁର୍ଭିକ୍ଷ କେବଳ ଓଡ଼ିଶାର କଥା ହୋଇ ରହିଲାନି, ଏହାର ପ୍ରଭାବ ସାରା ଦେଶରେ ପଡ଼ିଲା। ଏହା ଭାରତୀୟ ସ୍ୱାଧୀନତା ସଂଗ୍ରାମ ପାଇଁ ଏକ ପ୍ରମୁଖ କାରଣ ପାଲଟିଗଲା। କେମିତି? କାରଣ ଏହା ସ୍ପଷ୍ଟ ଭାବେ ପ୍ରମାଣିତ କଲା ଯେ ବ୍ରିଟିଶ ଶାସନର ଅର୍ଥନୈତିକ ନୀତି କେତେ ବିନାଶକାରୀ ଥିଲା। ଦାଦାଭାଇ ନାରୋଜୀଙ୍କର ଯେଉଁ ପ୍ରସିଦ୍ଧ ଡ୍ରେନ୍ ଥିଓରି ବା ସମ୍ପଦ ନିଷ୍କାସନ ତତ୍ତ୍ୱ ଥିଲା, ଯେଉଁଥିରେ ସେ କହୁଥିଲେ କି ବ୍ରିଟିଶମାନେ ଭାରତରୁ ସମ୍ପଦ ଲୁଟି ନେଉଛନ୍ତି, ଏହି ଦୁର୍ଭିକ୍ଷ ତାର ଏକ ଜ୍ୱଳନ୍ତ ଉଦାହରଣ ପାଲଟିଗଲା। ଆଉ ଶେଷରେ ଗୋଟିଏ ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ। ପ୍ରଶାସନର ଅବହେଳା କେତେବେଳେ ଗୋଟେ ଅସ୍ତ୍ର ପାଲଟିଯାଏ? ଯେତେବେଳେ ଶାସକ ନିଜ ଲୋକଙ୍କ କଷ୍ଟ ଦେଖିବି ନ ଦେଖିବାର ଅଭିନୟ କରେ, ସେତେବେଳେ ତାର ଚୁପ୍ ରହିବାଟା କେବଳ ଗୋଟେ ଭୁଲ ନୁହେଁ, ବରଂ ତାହା ଏକ ହତ୍ୟାର ସାମିଲ ହୋଇଯାଏ। 9 ଅଙ୍କ ଦୁର୍ଭିକ୍ଷ। ଏହା କେବଳ ଇତିହାସର ଏକ ଘଟଣା ନୁହେଁ। ଏହା ଆମକୁ ସବୁବେଳେ ମନେ ପକାଇ ଦିଏ ଯେ ଶାସନର ପ୍ରକୃତ ଦାୟିତ୍ୱ କ'ଣ।